हाय, थैंक्स फॉर क्लिकिंग एंड कमिंग टू द चैनल। नमस्कार, मु नीलाद्री आज आपंकर स्वागत करुच्ची सहज इंग्रजी आउ गोटे नुआ सेशन को। आज आम जाना उड कुड आउ सुड डिफरेंस विषय आउ तार यूसेज कौटी हुए। जदि आपर्त आम चैनल को सब्सक्राइब करना तेल सब्सक्राइब करनी आम फेसबुक पेज रे फॉलो करें और लाइक भी करेंगे करेन्ट अपडेट्स देखापी। चलत तो स्टार्ट करवा। तो फर्स्ट जानिमा उड एटा कोठी यूज हुए किछि अनरियल अनलाइकली बा इमेजिनरी सिचुएशन जोठी थाए बा आपण किछि जनस भाबो जों फ्यूचर रे हेई पारे जोटा का रियल नहा बा लाइकली नहा तो सेही जगह रे आपण उड यूज कर परिवे बा वुडंट यूज कर परिवे। जेमति कि गोटे एग्जांपल नै जिवा, इफ आई वेयर सीएम आई वुड मेक अ लॉट ऑफ चेंज। मु जदि चीफ मिनिस्टर ହେଇଯିବି ତାହେଲେ ମୁଁ ସିଷ୍ଟମ୍ରେ ବହୁତ ସାରା ଚେଞ୍ଜ କରିବି। ତ ଏଇଠି ଆପଣ ସିଏମ୍ ହେଇନାହାନ୍ତି କି ହେବାର କିଛି ଚାନ୍ସ ବୋଧେ ନାହିଁ, ତ ଏଇ ଜାଗାଟା ବହୁତ ଅନ୍ରିଏଲିଷ୍ଟିକ୍ ଲାଗୁଛି ଆଉ ଅନ୍ଲାଇକ୍ଲି ଅଛି। ଇମାଜିନ୍ କରୁଛେ ଆମେ ଯେ ଯଦି ମୁଁ ସିଏମ୍ ହେଇଥାନ୍ତି ତାହେଲେ ମୁଁ ସେୟା କରିଥାନ୍ତି। ତ ସେଇ ଜାଗାରେ ଆମେ ୟୁଜ୍ କରୁଛେ, ଇଫ୍ ଆଇ ୱେୟାର୍ ଚିଫ୍ ମିନିଷ୍ଟର ଆଇ ଉଡ୍ ହାଭ୍ ମେକ୍ ଅ ଲଟ୍ ଅଫ୍ ଚେଞ୍ଜ। ଓକେ, ସେକେଣ୍ଡ ୟୁଜ୍ କେଉଁଠି କରୁଛେ ଆମେ ଉଡ୍କୁ, ଯେଉଁଠି ଆମେ ମେକିଂ ପୋଲାଇଟ୍ ଅଫର୍ସ। ଯେମିତି ମୁଁ କହିବି କି ଉଡ୍ ୟୁ ଲାଇକ୍ ସମଥିଂ ଇନ୍ ଦ ଡ୍ରିଙ୍କ ଅର୍ ଉଡ୍ ୟୁ ଲାଇକ୍ ସମଥିଂ ଇନ୍ ଦ ଡେଜର୍ଟ। ଯଦି ଜଣେ ଖାଇସାରିଛନ୍ତି ତାଙ୍କୁ ଡେଜର୍ଟରେ କିଛି ଅଫର୍ କରୁଛନ୍ତି ଆପଣ, କିମ୍ବା ଆପଣ କହିପାରିବେ ଉଡ୍ ୟୁ ଲାଇକ୍ ସମଥିଂ ଇନ୍ ଲଞ୍ଚ ଆପାର୍ଟ ଫ୍ରମ୍ ଦ ରେଗୁଲାର କୁଜିନ୍। ତ ରେଗୁଲାର ଆମ ଲଞ୍ଚକୁ ଛାଡ଼ିକି ଆପଣ କିଛି ଆଉ ଏକ୍ସଟ୍ରା ଚାହୁଁଛନ୍ତି କି, ତ ଉଡ୍ ୟୁ ଲାଇକ୍ ଟୁ ହାଭ୍ ସମଥିଂ। ଓକେ, ତ ଏଇ ଜାଗାରେ ଆପଣ ଯେଉଁଠି କିଛି ପୋଲାଇଟ୍ ଅଫର୍ ବା ପୋଲାଇଟ୍ ରିକ୍ୱେଷ୍ଟ କରୁଛନ୍ତି ସେଠି ଆପଣ ଏହାକୁ ୟୁଜ୍ କରୁଛନ୍ତି ଉଡ୍କୁ। ତାପରେ ଯିବା ଏବେ ଦେଖିବା କୁଡ୍। କୁଡ୍ର ଚାରିଟା ଡିଫରେଣ୍ଟ ପଏଣ୍ଟସ୍ ମୁଁ ଲେଖିଛି। ଫାର୍ଷ୍ଟ ପଏଣ୍ଟ ହେଲା ପାଷ୍ଟ ଫର୍ମ ଅଫ୍ କ୍ୟାନ୍ ପାଇଁ ୟୁଜ୍ କରୁଛେ ଆମେ, ଲାଇକ୍ ଆଇ କ୍ୟାନ୍ ଡୁ ଇଟ୍, ଆଇ କ୍ୟାନଟ୍ ଡୁ ଇଟ୍। ତା ଜାଗାରେ ଆମେ ପାଷ୍ଟ ଯେତେକୁ ୟୁଜ୍ କରୁଛେ, ଆଇ କୁଡ୍ ଡୁ ଦ୍ୟାଟ୍ ୟେଷ୍ଟରଡେ। ଠିକ୍ ଅଛି, ତ ସେକେଣ୍ଡ ହେଲା ଆପଣ ପାଷ୍ଟ ଆବିଲିଟିଜ୍ ପାଇଁ ୟୁଜ୍ କରୁଛନ୍ତି। ଯେମିତି ଗୋଟେ ଏକ୍ସାମ୍ପଲ୍ ନେବା, ଆଇ କୁଡ୍ ରନ୍ ଏ ମାଇଲ୍ 2 years ବ୍ୟାକ୍। ମୁଁ 2 ବର୍ଷ ଆଗରୁ 2 miles ଦୌଡ଼ି ପାରିଥାନ୍ତି। ତ ପାଷ୍ଟର ଯେଉଁଠି ଆପଣଙ୍କର ଆବିଲିଟିଜ୍ ରହୁଛି ସେଠି ବି ଆପଣ କୁଡ୍ ୟୁଜ୍ କରିପାରିବେ। ପୋଲାଇଟ୍ ରିକ୍ୱେଷ୍ଟ ପାଇଁ ଆପଣ କୁଡ୍ ୟୁଜ୍ କରିପାରିବେ, ଯେମିତିକି କୁଡ୍ ଆଇ ବରୋ ୟୋର୍ ପେନ୍ ପ୍ଲିଜ୍, କୁଡ୍ ୟୁ ସେଣ୍ଡ ମି ଦୋଜ୍ ଡକ୍ୟୁମେଣ୍ଟସ୍ ପ୍ଲିଜ୍। ଆଉ ଗୋଟେ ୟୁଜ୍ ରହିଲା ଏହାର କି ଆପଣ ପସିବିଲିଟି ଇନ୍ ଦ ଫ୍ୟୁଚର, ହ୍ୱେୟାର୍ ଆର୍ ୱି ଗୋଇଂ ଟୁ ଷ୍ଟେ ଇନ୍ ଦ ହୋଟେଲ, ହାଉ ଆର୍ ୱି ଗୋଇଂ ଟୁ ରିଚ୍ ଆଟ୍ ଦ ହୋଟେଲ। ମୁଁ ପଚାରିଲି ତ ଆପଣ କହିପାରିବେ, ୱେଲ୍ ୱି କୁଡ୍ ଟେକ୍ ଅ ବସ୍, ଅର୍ ଇଫ୍ ଇଟ୍ସ ଟୁ ଲେଟ୍ ଆଟ୍ ନାଇଟ୍ ୱି କୁଡ୍ ଟେକ୍ ଏ ଟ୍ୟାକ୍ସି ଇନ୍ଷ୍ଟେଡ୍। ଠିକ୍ ଅଛି, ତ ଫ୍ୟୁଚର୍ରେ ଆପଣ କ'ଣ କରିପାରିବେ, ଆମେ ଗୋଟେ ବସ୍ ନେଇପାରିବା କିମ୍ବା ଗୋଟେ ଟ୍ୟାକ୍ସି କରିକି ଯାଇପାରିବା ଯଦି ବହୁତ ରାତି ହେଇଯାଇଥିବ, ସେଇ ଜାଗାରେ ବି ଆପଣ କୁଡ୍ ୟୁଜ୍ କରିପାରିବେ। ତ ଏସବୁ ହେଲା କୁଡ୍ର ୟୁଜ୍। ତ ଏବେ ଉଡ୍ ଆଉ କୁଡ୍ ବୁଝିପାରିଲେ ଆମେ, ଉଡ୍ ୟୁଜ୍ କରୁଛେ ଅନ୍ରିଏଲ୍ ଅନ୍ଲାଇକ୍ଲି ଆଉ ଇମାଜିନାରୀ ସିଚୁଏସନ୍ସ ପାଇଁ ବା କିଛି, ୱୁଡ୍ ୟୁ ଲାଇକ୍ ଟୁ ହାଭ୍ ସମଥିଂ ଏଇ ଅର୍ଥରେ ୟୁଜ୍ କରୁଛେ। କୁଡ୍ ଆମେ ୟୁଜ୍ କରୁଛେ କ୍ୟାନ୍ ଆଉ କ୍ୟାନ୍ର ଗୋଟେ ପାଷ୍ଟ ଫର୍ମ, ଯେଉଁ ଘଟଣାଟି ଆଗରୁ ଘଟିଯାଇଥିଲା, କିମ୍ବା ଆପଣ ଯଦି କିଛି ଗୋଟେ ରିକ୍ୱେଷ୍ଟ କରୁଛନ୍ତି, କୁଡ୍ ଆଇ ବରୋ ୟୋର୍ ପେନ୍ ପ୍ଲିଜ୍, ଅର୍ କୁଡ୍ ୟୁ ପ୍ଲିଜ୍ ସେଣ୍ଡ ମି ଦୋଜ୍ ଡକ୍ୟୁମେଣ୍ଟସ୍। ଆଉ ଗୋଟେ ୟୁସେସ୍ ହେଲା ଫ୍ୟୁଚର୍ର ପସିବିଲିଟି, ୱି କୁଡ୍ ଟେକ୍ ଏ ବସ୍ ଫ୍ରମ୍ ଦ ରେଲୱେ ଷ୍ଟେସନ୍ ଟୁ ଦ ହୋମ୍, or if it's too late at night we could take a taxi instead। okay, future of a possibility। last la should or shouldn't yaku ame koti use karche for advice and suggestions। je to la ame kichi advice ki jano kichi suggest karche sei jagar ame use karche, to kichi example nei jiba should or shouldn't ra jota ame advice or suggestion pa use karche, you should do regular exercise। ତୁମେ ରେଗୁଲାର ଏକ୍ସରସାଇଜ୍ କରିବା ଉଚିତ, ଉଚିତ ଅର୍ଥରେ ଆମେ ଯେଉଁଠି କହୁଛେ ହେଲା।
କେଉଁଠି ହେଲା ଆମେ ଏଇଟା କରିପାରିବା, ରାତିରେ ଆମେ ବସ୍ରେ ଯାଇପାରିବା କିମ୍ବା ଟ୍ୟାକ୍ସିରେ ଯାଇପାରିବା। ଆଉ ଉଡ୍ ହେଲା ମୁଁ ଯଦି ଅମକ ହେଇଥାନ୍ତି, ମୁଁ ଯଦି ମିନିଷ୍ଟର ହେଇଥାନ୍ତି, ମୁଁ ଏଇ ରୁଲ୍ଟା କରାଇ ଦେଇଥାନ୍ତି, ସେ ଜାଗାରେ ଉଡ୍ ୟୁଜ୍ ହେଉଛି। ତ ଦେ ସୁଡ୍ କମ୍ପ୍ଲିଟ୍ ଦ ଜବ୍ ଆଜ୍ ସୁନ୍ ଆଜ୍ ପସିବଲ। ତ ଆପଣ ଏଠି ଆଡ଼ଭାଇସ୍ କରୁଛନ୍ତି ବା କିଛି ସଜେସନ୍ ଦେଉଛନ୍ତି ଯେ ତାଙ୍କୁ ସେ କାମଟା ଜଲ୍ଦି ସାରିଦେବା ଉଚିତ। ଦେ ସୁଡ୍ ହାଭ୍ କମ୍ପ୍ଲିଟ୍ ଦ ଜବ୍ ଆଜ୍ ସୁନ୍ ଆଜ୍ ପସିବଲ। ଆଶା କରୁଛି ଆଜିର ଚାପ୍ଟର ଆପଣଙ୍କୁ ବହୁତ ଭଲ ଲାଗିଥିବ ଆଉ ଆପଣ କ୍ଲିଅର୍ ହେଇଯାଇଥିବେ କି ଉଡ୍ କୁଡ୍ ଆଉ ସୁଡ୍ କେଉଁଠି ୟୁଜ୍ କରିବେ। ଆମେ ଏକ୍ସାମ୍ପଲ୍ସ ବି ନେଇଗଲେ। ହୋପ୍ ଆପଣ ଏଥର ଆପଣଙ୍କ ଇଂଲିଶ ଆଉ କମ୍ୟୁନିକେସନ୍ ଇମ୍ପ୍ରୁଭ୍ କରିପାରିବେ ଏଇ ସେସନ୍ ଜରିଆରେ। ଯଦି ଆପଣଙ୍କୁ ଭିଡ଼ିଓଜ୍ ଭଲ ଲାଗୁଛି ତାହେଲେ ସେୟାର କରିବାକୁ ଭୁଲିବେନି, ଆଉ ଆମକୁ ଗୋଟେ କମେଣ୍ଟ ଦେଇକି କହିଦିଅନ୍ତୁ ଆଜିର ଟପିକ୍ ଆପଣଙ୍କୁ କେମିତି ଲାଗିଲା। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏଗେନ୍ କହିବି ସବସ୍କ୍ରାଇବ୍ କରିନିଅନ୍ତୁ, ବିକଜ୍ ଆପଣ ନହେଲେ କିଛି ମିସ୍ କରିଯିବେ। ୱି ଆର୍ ଡୁଇଙ୍ଗ ଏକ୍ସାଇଟିଂ ଭିଡ଼ିଓଜ୍ ହିଅର୍। ଆଉ ଆମ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ କରେଣ୍ଟ ଅପଡ଼େଟ୍ସ ପାଇଁ ସହଜ ଇଂରାଜୀ। ଆଉ ଲାଇକ୍ ବି କରିପାରିବେ ସେଇଠି ଯେଉଁ ପୋଷ୍ଟ ଗୁଡ଼ିକ ଆସୁଛି। ଆମେ ପୁଣି ଦେଖା ହେବା ବହୁତ ଜଲ୍ଦି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ ଟୁ ଏନହାନ୍ସ ୟୋର କମ୍ୟୁନିକେସନ୍ ସ୍କିଲ୍। ତ ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ବହୁତ ଜଲ୍ଦି। ଟେକ୍ କେୟାର୍, ବାଏ।